କରୁଛୁ? ଆରେ କାହିଁ ଏମିତି ତୁ ମୁହଁ ବୁଲେଇ ବଇଛୁ? ଗାଁରେ ସମସ୍ତେ ମେଳା ବୁଲିବାକୁ ଯାଉଛନ୍ତି, ହେଲେ ତମେ ଦି ଜଣ ଭାଇ ହେଇଛ ଯେ ମତେ କେବେ ମେଳା ବୁଲେଇବାକୁ ନଉନ? ଆରେ ଏ ଲାଲି କଣ ଭୁଲିଗଲୁ? ସେଇ ମେଳାରେ ଆମ ସାନ ଭାଇ ହଜି ଯାଇଥିଲା, ସେଥିପାଇଁ ମୁଁ ଘୃଣା କରେ ସେ ମେଳାକୁ ଯିବାକୁ। ନାଇଁ ମୁଁ ମେଳାକୁ ଯିବି ମାନେ ଯିବି ଭାଇ। ହଉ ବ୍ୟସ୍ତ ହନା, ଆମେ ଯିବା ହେଲା। ଭାଇ ଦେख देख स्लाइड ଟା କେତେ ସୁନ୍ଦର ଦେଖାଯାଉଛି। ଭାଇ ଏତେ ତ କେତେ ଦିନ ପରେ ମତେ ମେଳା ବୁଲେଇବାକୁ ଆଣିଛି। ଭାଇ ଆଇସ୍କ୍ରିମ ମତେ ଆଇସ୍କ୍ରିମ ଖାଇବି। ମା ତତେ ବା ଥଣ୍ଡା ହେଇଛି। କିଛି ହବନି, ମୁଁ ଖାଇବି। ଏଠି ଆଇଟମ ଦେଇ ଆଇସ୍କ୍ରିମ ଖାଇବି। अबे साले चोरा में मनी पर्स नहीं गला भाई, था तू भाई था। चोरी को उठो, चोरी को उठो। लाली भाई चोर घरे पड़ी गला, ए से चोर दे वो मनी पर्स दे। अरे ए लॉकेट कोड दिला, ଏଇଟା ତ ମତେ ମା ଦେଇଥିଲେ ଲକେଟଟା। तू मेरे ने हजी ଯାଇଥିଲୁ? भाई ये हमर चिंटू। दुनिया बहुत सुने